ଭିଜିଲାନ୍ସ କୋର୍ଟ ଦ୍ୱାରା ମହମ୍ମଦ ମୋକିମ ଦଣ୍ଡାଦେଶ ମାମଲା ହାଇକୋର୍ଟରେ ହେଲା ମାମଲାର ଶୁଣାଣି ନିମ୍ନ ଅଦାଲତର ରେକର୍ଡ ତଲବ କଲେ ହାଇକୋର୍ଟ ମୋକିମଙ୍କ ଅପିଲ ଉପରେ ହାଇକୋର୍ଟ 1 ଲକ୍ଷ ଟଙ୍କାର ଦୁଇଜଣ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କଲେ ନିମ୍ନ ଅଦାଲତର ଜରିମାନା ଦଣ୍ଡାଦେଶ ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି ମୋକିମଙ୍କ ଦଣ୍ଡାଦେଶ ଉପରେ ଭିଜିଲାନ୍ସ କୋର୍ଟରେ ଲିଖିତ ଆପତ୍ତି ଦାଖଲ କରିଛନ୍ତି ଆସନ୍ତା 13 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଓ ଆର୍ଏଚ୍ଡିସି ମାମଲାରେ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମାମଲା ପରିଚାଳନା କରୁଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ହାଇକୋର୍ଟ ପରିସରରୁ ଇମ୍ରାନ୍ ଖାନ୍ ଯୋଡ଼ି ହେଉଛନ୍ତି ଇମ୍ରାନ୍ ବର୍ତ୍ତମାନ କ'ଣ ନୂଆ ଅପଡେଟ୍ ଆସୁଛି ଘଟଣାକୁ ନେଇ କାରଣ ବର୍ତ୍ତମାନ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି ଦେଖନ୍ତୁ ଚିନ୍ମୟୀ ଯେହେତୁ ଆପଣ ଜାଣିଥିବେ ଓଡ଼ିଶାର ଯେଉଁ ଖାସ କରିକି ଓଏଚ୍ଆର୍ଡିସି ମାମଲାରେ ଓଡ଼ିଶା ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ବିଧାୟକ ମହମ୍ମଦ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଁ ମଧ୍ୟ ରାୟ ଦେଇଥିଲେ ଏବଂ ଯାହାକୁ ଚ୍ୟାଲେଞ୍ଜ କରିକି ବିଧାୟକ ମୋକିମ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଯେହେତୁ ସେ ଗୋଟେ ଅପିଲ୍ କରିଥିଲେ ଏହି ମାମଲା ଉପରେ ଶୁଣାଣି କରିବା ପାଇଁ ଯେହେତୁ ଆଜି ହାଇକୋର୍ଟ ତାକୁ ଗ୍ରହଣ କରିଛନ୍ତି ଗ୍ରହଣ କରିବା ପରେ ମାମଲାର ଶୁଣାଣି ମଧ୍ୟ ହୋଇଥିଲା ଏବଂ ଏହି ଶୁଣାଣି ସମୟରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ଯେଉଁ ମାମଲା ଥିଲା ବା ଯେଉଁ ରାୟ ଥିଲା ତାକୁ ଯେହେତୁ ବିଧାୟକ ମୋକିମ ଚ୍ୟାଲେଞ୍ଜ କରିଥିଲେ ଯେ ଅପିଲ୍ କରିଥିଲେ ସେ ଅପିଲ୍ ଉପରେ ଓଡ଼ିଶା ହାଇକୋର୍ଟ ବିଧାୟକ ମୋକିମଙ୍କୁ ଜାମିନ ପ୍ରଦାନ କରିଛନ୍ତି 1 ଲକ୍ଷ ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି ଏହା ସହିତ ଯେଉଁ ଭିଜିଲାନ୍ସ କୋର୍ଟ ଯେଉଁ 50,000 ଟଙ୍କାର ଜରିମାନା ମଧ୍ୟ ତାଙ୍କ ଉପରେ ଲଗାଇଥିଲା ତା ଉପରେ ମଧ୍ୟ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ମଧ୍ୟ ଜାରି କରିଛନ୍ତି ଏବଂ ଏହା ସହିତ ଆପଣ ଜାଣିଥିବେ ଯେହେତୁ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 13 ତାରିଖ ଦିନ ହେବ ବୋଲି ଯାହାକି କୋର୍ଟ ଦିନ ଧାର୍ଯ୍ୟ କରୁଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏହି ମାମଲାକୁ ପରିଚାଳନା କରୁଛନ୍ତି ଆମେ ମଧ୍ୟ ଏ ସମ୍ପର୍କରେ ବିଧାୟକ ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି ଆଇନଜୀବୀ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ସେ ଯାହା ତାଙ୍କ ପାଖରୁ ଯାହା ଆମକୁ କ୍ୟାମେରା ସାମ୍ନାରେ ସିଧାସଳଖ ପ୍ରତିକ୍ରିୟା ନଦିକି ସେ ଯାହା ଆମକୁ ସୂଚନା ମଧ୍ୟ ଦେଇଥିଲେ ଯେ ଏଇ ଯେଉଁ ମୁଁ ଆପଣଙ୍କୁ ଯାହା ସୂଚନା ମଧ୍ୟ ପ୍ରଦାନ କଲି ଏଇ ବାବଦରେ ଆଜି ମଧ୍ୟ କୋର୍ଟରେ ମଧ୍ୟ ଶୁଣାଣି ହୋଇଛି ଏବଂ ଆସନ୍ତା 13 ତାରିଖ ଦିନ ଅପରାହ୍ନ 2 ବେଳେ ଯେଉଁ ମାମଲାର ଶୁଣାଣି କରାଯିବ ସେହି ସମୟରେ ମଧ୍ୟ ଜଣାପଡ଼ିବ ପ୍ରକୃତରେ ହାଇକୋର୍ଟ ଆଉ କ'ଣ ତାଙ୍କର ରାୟ ଆସୁଛି କାହିଁକି ଯେହେତୁ ଜାଣିଥିବେ ବିଧାୟକ ମୋକିମଙ୍କର ଯେଉଁ ଭିଜିଲାନ୍ସ କୋର୍ଟର ଯେଉଁ ରାୟକୁ ଯେହେତୁ ସେ ହାଇକୋର୍ଟ ମଧ୍ୟ ଚ୍ୟାଲେଞ୍ଜ କରୁଥିଲେ ଏବଂ ଏହା ସହିତ ଯେଉଁ ରହିତାଦେଶ ମଧ୍ୟ କୋର୍ଟ ଲଗାଇଛନ୍ତି କେବଳ ଜରିମାନା ଉପରେ ଲଗାଇଛନ୍ତି ଏବଂ ଏହା ସହିତ ମୋକିମଙ୍କୁ ବର୍ତ୍ତମାନ ଜାମିନରେ ତାକୁ ପ୍ରଦାନ ମଧ୍ୟ କରାଯାଇଛି ଏବଂ ଯେହେତୁ ଆପଣ ଜାଣିଥିବେ ଭିଜିଲାନ୍ସ କୋର୍ଟରେ ଯେଉଁ ମାମଲା ଥିଲା ଖାସ କରିକି ଓଏଚ୍ଡିସି ମାମଲାରେ ବିଧାୟକ ମୋକିମଙ୍କ ସହିତ ଆହୁରି 2 ଜଣ ମଧ୍ୟ ଯେଉଁ ରହିଥିଲେ ବିଲ୍ଡର ସେମାନଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲେ ଭିଜିଲାନ୍ସ କୋର୍ଟ ଏବଂ ଯେହେତୁ ଯାହା ନିୟମ ମଧ୍ୟ ରହିଛି ଯେ ଦୋଷୀ ସାବ୍ୟସ୍ତ ହେଲା ମାତ୍ରେ ବିଧାୟକଙ୍କର ବିଧାୟକ ପଦ ମଧ୍ୟ ଚାଲିଯିବ ଏଥିପାଇଁ ମଧ୍ୟ କୋର୍ଟ ନା କୋର୍ଟ ରାଜ୍ୟରେ ମଧ୍ୟ ହଇତ ସୃଷ୍ଟି ହୋଇଥିଲା କିନ୍ତୁ ଏହାକୁ ଯେହେତୁ ଚ୍ୟାଲେଞ୍ଜ କରୁଛନ୍ତି ବର୍ତ୍ତମାନ ବିଧାୟକ ମୁକିମ୍ ହାଇକୋର୍ଟରେ ଏବଂ ହାଇକୋର୍ଟରେ ଯେହେତୁ ମାମଲା ବର୍ତ୍ତମାନ ଚାଲିଛି ଏବଂ ଆସନ୍ତା 13 ତାରିଖ ଯେଉଁ ମାମଲାର ପରବର୍ତ୍ତୀ ଶୁଣାଣି ହେବ ସେହି ସମୟରେ ସ୍ପଷ୍ଟ ଜଣାପଡ଼ିବ ପ୍ରକୃତରେ ଆଉ କ'ଣ ରାୟ ଆସୁଛି କାହିଁକିନା ଯେଉଁ ଦଣ୍ଡାଦେଶ ଜାରି କରିଛନ୍ତି ଭିଜିଲାନ୍ସ କୋର୍ଟ ମୁକିମଙ୍କୁ ସେ ଦଣ୍ଡାଦେଶ ଉପରେ ହାଇକୋର୍ଟ ଯେହେତୁ ଭିଜିଲାନ୍ସ କୋର୍ଟକୁ ମଧ୍ୟ ଯେତେବେଳେ ରେକର୍ଡ ବା ରିପୋର୍ଟ ତଲବ କରିଥିଲେ ସେହି ସମୟରେ ଭିଜିଲାନ୍ସ ପକ୍ଷରୁ ରେକର୍ଡ ମଧ୍ୟ ହାଇକୋର୍ଟଙ୍କ ପାଖରେ ମଧ୍ୟ ଦାଖଲ କରାଯାଇଛି ଏବଂ ଏହା ସହିତ ଯେଉଁ ଭିଜିଲାନ୍ସ ଯେଉଁ ମାମଲାରେ ମୁକିମଙ୍କୁ ଦଣ୍ଡାଦେଶ ମଧ୍ୟ ଜାରି କରିଥିଲେ ସେ ଦଣ୍ଡାଦେଶ ଉପରେ ଭିଜିଲାନ୍ସକୁ ବର୍ତ୍ତମାନ ଜବାବ ଦାଖଲ ପାଇଁ ମଧ୍ୟ ବର୍ତ୍ତମାନ କୋର୍ଟ ମଧ୍ୟ ରାୟ ଦେଇଛନ୍ତି ବା ଶୁଣାଣି ମଧ୍ୟ ଶୁଣାଣି ସମୟରେ ତାଙ୍କୁ ମଧ୍ୟ ରାୟ ଦେଇଛନ୍ତି ରାୟ ସମୟରେ ଭିଜିଲାନ୍ସ ପକ୍ଷରୁ ମଧ୍ୟ ରିପୋର୍ଟ ମଧ୍ୟ ତଲବ କରାଯିବ ପ୍ରକୃତରେ ମୁକିମଙ୍କୁ ଯେଉଁ ମାମଲାରେ ସେ ଦଣ୍ଡାଦେଶ ମଧ୍ୟ ଦେଇଥିଲେ ତା'ର ମଧ୍ୟ ସେ ରିପୋର୍ଟ ଦେବେ ଓଡ଼ିଶା ହାଇକୋର୍ଟରେ ଆଣି କିନ୍ତୁ ଦାଖଲ କରିବେ ଏବଂ ପ୍ରକୃତରେ ଯେଉଁ ଗୋଟିଏ କଥା ଯେତିକି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଯେତିକି ମାମଲା ବର୍ତ୍ତମାନ ଭିଜିଲାନ୍ସ କୋର୍ଟରେ ଥିଲା ବିଧାୟକ ମୁକିମଙ୍କର ଏବେ ସବୁ ମାମଲା ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଚାଲିବ ବୋଲି ଯାହାକି ଆଜିର ରାୟ ଉପରେ ରାୟ ପରେ ମଧ୍ୟ ସ୍ପଷ୍ଟ ହୋଇଛି ଚିନ୍ମୟୀ ବିଲକୁଲ ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ତମାମ ସୂଚନା ପାଇଁ